ସ୍ମାର୍ଟ ସିଟିର ସ୍ମାର୍ଟ ସେବା। ଶୀତଦିନେ ପାଣିରେ ଉବୁଟୁବୁ ବସ୍ତି ବାସିନ୍ଦା ଆଠ ମାସ ହେଲା ଦଶା ଭୋଗୁଛନ୍ତି। ଅଭିଯୋଗ ପରେ ବି ଶୁଣୁନି ବିଏମ୍ସି। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ରାଜଧାନୀର ପଥରବନ୍ଧ ବସ୍ତି ଅଞ୍ଚଳର ଚିତ୍ର, ଯେଉଁଠି ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ମାସ ହେଲା ପାଣିଘେରରେ ଅଛନ୍ତି ଲୋକମାନେ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଜିନିଷପତ୍ର ବୁଡ଼ି ରହିଥିବା ବେଳେ ବସବାସ କରିବା ମୁସ୍କିଲ ହୋଇପଡ଼ୁଛି। ଆଉ ଏମିତି ଶୀତଦିନରେ ପାଣି ଭିତରେ କିଭଳି ଜୀବନ ବିତୁଥିବ ତାହା ଏହି ଦୃଶ୍ୟ ଦେଖିଲେ ଅନୁମେୟ କରିହେଉଛି। ବସ୍ତି ଦେଇ ଯାଇଥିବା ନାଳ ଏତେ ଜାମ୍ ହୋଇପଡ଼ିଛି ଯେ ଯାହାକି ସିଧାସଳଖ ଘର ଭିତରକୁ ମାଡ଼ି ଆସୁଛି, ଫଳରେ ଦୁର୍ଗନ୍ଧରେ ପରିବେଶ ଫାଟି ପଡ଼ୁଥିବା ବେଳେ ଘରର ମହିଳାମାନେ ଝାଡ଼ୁ ବାଲ୍ଟି ଧରି ପାଣି ସଫା କରୁଛନ୍ତି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶ୍ୱଶୁର ତ ରହିଲେଣି 35 ବର୍ଷ 40 ବର୍ଷ ହେଲାଣି, ଆମେ ଏବେ ଆସିଲୁ 5-6 ବର୍ଷ ହେଲାଣି। ଆଉ ଆମର ବର୍ଷା ଦିନ ହେଲେ ପାଣି ବୁଡ଼େ, ପାଣି ବହୁତ ପାଣି ହୁଏ, ସବୁ ଜିନିଷପତ୍ର ନଷ୍ଟ ହୁଏ। ଏବେ ଡ୍ରେନ୍ର ଯେବେଠୁ ଜାଲି ଲାଗିଲାଣି ପ୍ରତ୍ୟେକ ଦିନ ପାଣି ପଶିକି ରହୁଛୁ, ଟୋଟାଲ ଛାଡ଼ୁ ନାହିଁ, ରହୁଛୁ ସେ ରହୁଛୁ, ରୋଷେଇ କରୁଛୁ, ପାଣିରେ ଖାଉଛୁ, ଛିଡ଼ାଇ ଖାଇଦେଉଛୁ, ଖଟ ଉପରେ ଶୋଉଛୁ, ଆଉ କ'ଣ କରିବୁ, ବାହାରେ ଯାଇକି ବସୁଛୁ ଦିନ ଯାକ। କ'ଣ କେବଳ ସେତିକି ନୁହେଁ, ପାଣି ଜମି ରହିବା ଦ୍ୱାରା ମଶାମାନଙ୍କ ପ୍ରାଦୁର୍ଭାବ ବି ବଢ଼ୁଛି, ଫଳରେ ଶୋଇବା ଖାଇବା ରହିବା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏଭଳି ସମସ୍ୟା ନେଇ ବିଏମ୍ସିକୁ ବାରମ୍ବାର ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଇଟା ମୁଁ ଖାଲି କହିବାକୁ ଚାହୁଁଛି, ଡ୍ରେନ୍ଟା କ୍ଲିୟର କରନ୍ତୁ। ମୁଁ କହିବା କଥା, ଡ୍ରେନ୍ଟା କ୍ଲିୟର ହେଲେ ନହେଲେ ବହୁତ ଲୋକ ଆମେ ହଇରାଣ ହେଉଛୁ। ଜାଲିର ଅଳିଆ ଲାଗିକି କୁକୁର ଫୁକୁର ସବୁ ମରିକି ଏମିତି ସବୁ ପଡ଼ିକି, ଆଉ ଗନ୍ଧ ଗନ୍ଧ ଘରେ ଖାଇବି ହେଉନି। ହଁ, ବିଏମ୍ସି କହୁଛି, ସେମାନେ କହୁଛନ୍ତି ହଁ ଆମେ ପଠାଉଛୁ, ଲୋକ ପଠାଉଛୁ, କରୁଛୁ। ସ୍ମାର୍ଟ ସିଟିର ମାନ୍ୟତା ପାଇଛି ରାଜଧାନୀ ଭୁବନେଶ୍ୱର, ହେଲେ ଏଠାରେ କିଭଳି ସ୍ମାର୍ଟ କାମ ହେଉଛି ଏହି ଦୃଶ୍ୟ ତାର ବଳିଷ୍ଠ ପ୍ରମାଣ। ଦୀର୍ଘ ମାସ ହେଲା ସମସ୍ୟାରେ ବସ୍ତି ବାସିନ୍ଦା, ଦୁଃଖ ଶୁଣିବା ପରିବର୍ତ୍ତେ ନିଦବିଷ୍ଣୁ ସାଜିଛି ବିଏମ୍ସି। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।